ସୁପ୍ରଭାତମ ପିଲାମାନେ, ପଞ୍ଚମ ସଂସ୍କୃତ ଦ୍ୱାଦଶ ପାଠ। ଆମେ ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ଅର୍ଥାତ୍ ତିନିଟି ପଦ ଶ୍ଳୋକ ପଢ଼ିଥିଲେ। ଆଜି ଚାରି ନମ୍ବର ଶ୍ଳୋକ ଟିକେ ଦେଖିବା। ମୁଁ ପଢ଼ୁଛି ତାକୁ, ଯିଏ ନିଜ ବହି ଖୋଲିକି ଦ୍ୱାଦଶ ପାଠ ଚାରି ନମ୍ବର ଦେଖିବା। ଅୟଂ ନିଜ ପରବର୍ତ୍ତୀ ଗଣନା ଲଘୁ ଚେତସା ଉଦାର ଚରିତାନାଙ୍କୁ ବସୁଧୈବ କୁଟୁମ୍ଭକ। ଆଉ ଥରେ ପଢ଼ି ଦେଉଛି। ଅୟଂ ନିଜ ପରବର୍ତ୍ତୀ ଗଣନା ଲଘୁ ଚେତସାମ ଉଦାର ଚାରିଥାନାଙ୍କୁ ବସୁଧୈବ କୁଟୁମ୍ବ କମ। ତାର ଅର୍ଥ କ'ଣ ଆମେ ଦେଖିବା। ଯେ ଏଠି ନୀଚମନା ଆଉ ଉଚ୍ଚମନା ଦୁଇ ପ୍ରକାର ବ୍ୟକ୍ତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ ନୀଚମନା ଓ ପ୍ରଶସ୍ତ ହୃଦୟ ଅର୍ଥାତ୍ ଉଚ୍ଚମନା ବା ଉଦାରଚେତା ବ୍ୟକ୍ତି ମଧ୍ୟରେ କ'ଣ କ'ଣ ଭିନ୍ନତା ପରିଲକ୍ଷିତ କରାଯାଇଛି। କ୍ଷୁଦ୍ରମନା ଲୋକ ବା ନୀଚମନା ଲୋକମାନେ ସବୁବେଳେ ପର ଆପଣ ଭେଦଭାବ କରନ୍ତି। ପର ଆପଣ ଭେଦଭାବ କରି ନିଜର ସ୍ୱାର୍ଥପରତାକୁ ସେମାନେ ପରିପ୍ରକାଶ କରନ୍ତି ଆଉ ନିଜର ସବୁବେଳେ ଭଲମନ୍ଦ ବା ନିଜ ପରିବାରକୁ ସେମାନେ ଭଲ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ଅନ୍ୟ ଲୋକ ପ୍ରତି ବା ଅନ୍ୟ ପରିବାର ପ୍ରତି ତାଙ୍କର ସ୍ୱାର୍ଥପର ଭାବ ଦେଖାଇଥାନ୍ତି। କିନ୍ତୁ ଉଚ୍ଚମନା ବ୍ୟକ୍ତିମାନେ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ନିଜ ବା ଆପଣାର ଲୋକଙ୍କୁ ଯେଉଁ ଦୃଷ୍ଟିରେ ଦେଖନ୍ତି, ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେହିଭଳି ସେ ନିଜର ଭାଇ, ବନ୍ଧୁ, ଜ୍ଞାତି, କୁଟୁମ୍ବ ବା ସାଙ୍ଗସାଥି ଭଳି ଭାବନା ରଖିଥାନ୍ତି। ଅର୍ଥାତ୍ ନୀଚମନା ବ୍ୟକ୍ତି କେବଳ ନିଜର ଉନ୍ନତି ବା ନିଜ ପରିବାରର ଉନ୍ନତି ଚାହୁଁଥିବା ବେଳେ ପ୍ରଶସ୍ତ ହୃଦୟ ବା ଉଦାରଚେତା ବ୍ୟକ୍ତି ସେ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ଭାଇ ବନ୍ଧୁ କୁଟୁମ୍ବ ବୋଲି ମନରେ ଚିନ୍ତନ କରିଥାଏ ଏବଂ ସେମାନଙ୍କର ଉନ୍ନତି କାମନା ମଧ୍ୟ କରିଥାଏ। ତେଣୁ ଆମେ ଏ ଶ୍ଳୋକଟିକୁ ଆଜି ଲେଖିବା, ଲେଖିକି ତା'ର ଯେଉଁ ଭାବାର୍ଥ କହିଲି ସେ ଭାବାର୍ଥଟାକୁ ଲେଖିବା। ଲେଖିକି 8895116552 ଏହି ନମ୍ବରକୁ ପାଠ କରିକି ପଠାଇବା।